ମୋର ପ୍ରଥମ ପ୍ରଶ୍ନ ବିବାହ କରାଯାଏ କାହିଁକି? এইটা কোন একটা প্রশ্ন? ଆପଣଙ୍କ ଉତ୍ତର ଦିଅନ୍ତୁ ନା। ବିବାହ କରିବାର ଉଦ୍ଦେଶ୍ୟ କଣ? সংসার ମାନେ ମୋ କହିବା କଥା ସଂସାର କହିଲେ କଣ ବୁଝାଏ? ছুয়া পিলা ଆଉ ସଂସାର କଣ? ଆ ଗଣ୍ଡେ ଖଟା ରନ୍ଧନ କରିଦବ ପୁରା ଜଳେଶ୍ୱର ଘାଣ୍ଟି ଦେବେ। ଏଇଟା ତାହେଲେ ଆପଣ ପାଇଁ ସଂସାରର ସଂଜ୍ଞା। ହଁ ଆପଣ ତାହେଲେ ମତେ ବିବାହ କରି ବସିତ ଖାଲି ଡାଇଲଗଟା ଚେଞ୍ଜ କଲା ମାନେ ମୋ ପାଖରେ କି ବିଶେଷତା ଅଛି ଯେ ଆପଣ ଅନ୍ୟ କାହା ବିବାହ ନ କରି ମତେ ବିବାହ କରି ବସିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? এইটা একটা প্রশ্ন কলো মনକୁ পাইলা। মানে একজন জানিবা কথা বিশেষত্বটা কোন আছে? দেখো সুন্দর জিনিসকে ମୁଁ ବହୁତ ଭଲ ପାଏ। আর তাছাড়া সুন্দর জিনিস প্রতি ମୋର ভারি দুর্বলতা। আর তারপর তুমি তো সুন্দরী নু অপূর্ব সুন্দরী। খাস সেইপাই ମୁଁ তুমি বিবাহ କରିବା ପାଇଁ ইচ্ছা প্রকাশ କରିଛି। ଧନ୍ୟବାଦ। ଆଚ୍ଛା ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହର ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦର ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ? না ভবিষ্যতের গণনা ମୁଁ করে না। কিন্তু ভাগ্য যদি কোন ঝিଅକୁ অসুন্দরী କରିଦେଲା ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ି ଦେବି? ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି। ତମ ପାଇଁ ବି ସେଇ ସମାନ ଉତ୍ତର। ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ? ଖାଇବା ଆଉ ଲକ୍ଷ୍ୟ କଣ? ଟିକେ ମଟନ ଫଟନ ଆଣିବା କଷିବା ଖାଇବା। ଖାଲି ମଟନ ହେଲେ ହବନି, ତା ସାଙ୍ଗେ ଟିକେ ବାକାଳି ଦେବ ଦରକାର। ଟିକେ ବାକାଳି ଦେବ ବାବା ମଟନ କଷା ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳେ ଖଣ୍ଡ ଛୁଆ ପିଲା ଜନ୍ମ କରିବ। ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳେ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା। ତାପରେ তুমি বলছিবা ଏକ୍ଜାକ୍ଟଲି ତମର ଆପଣଙ୍କ କହି ହିସାବରେ ଖାଇବା ଅର୍ଥାତ ଆହାର, ଶୋଇବା ଅର୍ଥାତ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ ମୈଥୁନ। ଏଇଆ ତ? ହଁ ଏ ତ ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ? କିଛି ନାହିଁ। ପାର୍ଥକ୍ୟ କଣ? ତାଙ୍କ ନାଙ୍ଗୁଟା ଅଛି, ଆମର ନାଙ୍ଗୁଟା ନାହିଁ ଆଉ। ତାମାନେ ଆପଣଙ୍କର ଯଦି ଲାଙ୍ଗୁଡ଼ ଥାନ୍ତା ଆପଣ ବି କଣ ପଶୁ ବୋଲି କୁହାଯାଇଥାନ୍ତା? ମୋ ସମୟରେ କଥାବାର୍ତ୍ତା କର। ମୁଁ ଜମିଦାରୀ ସନ୍ତ ସାମନ୍ତ ଭାଇ, ମୁଁ କଣ ପାଇଁ ପଶୁ ହେବି? ହଉ ହେଲା, ହଉ ହେଲା, ଆପଣ ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ? ବାସ୍ କଥା ଏତେବେଳେ ମଧୁର ଆଡ଼େ ଟିକେ ଭଲ ଲାଗେ। ପୃଥିବୀର ସବୁଠୁ ଶ୍ରେଷ୍ଠ ମିଠା ଗୋଟା ଛୋଟ ଛୁଆ କରିବେ, ମୁଁ କଣ କରିବି? ଆପଣ ଆଗ ଉତ୍ତର ଦିଅନ୍ତୁ ନା। ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ମିଠା ଅନେକ ପ୍ରକାର ଅଛି। ବୁନ୍ଦିଟା ପାଇଗଲା ମାନେ ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି ମୁଁ ତମ ପାଇଁ ଖୁଆଇଦେବି ହେଲା। Don't touch me. ହଁ Don't touch me. আচ্ছা এই যে মিঠা ମାନଙ୍କର ନାଁ ଆପଣ ସବୁ କହିଗଲେଣି, ଏସବୁ ମିଠା କେତେ ମିଠା ଲାଗେ? ପ୍ରବଳ। ପ୍ରବଳ ମାନେ? ମୁଁ ଦେଖୁଛି ମିଠା କରି ତମେ ଭାରି ଦୁର୍ବଳ। ବାହାଘର ସରିଯାଉ ତମ ଖୁଆଇଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ। ଆଚ୍ଛା ମୋ କଥା ଶୁଣନ୍ତୁ, ଆପଣ ଆଗ କହିଲେ ଆପଣ କେତେ ମିଠା ଖାଇପାରିବେ? ବିହା ଘର ପୁରା କଣ୍ଟି ଯାଏ ବିଜୟ ଖାଇଦେବେ? ଚୁପୁଡ଼ି ଖାଇଦେବି। ଆଚ୍ଛା ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ ତାହେଲେ ଆପଣଙ୍କୁ କେମିତି ଲାଗିବ? ଛି ତାପରେ ଏଟା ବିଷ ଭଳିଆ ଲାଗିବ। ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି ସେଇ ମିଠା ହିଁ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି? ତାର ପୁଣି କଣ? ବାବା ଆଇ ଟିକେ ଆସିବେ। ଯାହା ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ ଆଉ କଣ? ଅବଜେକ୍ସନ ବୋଲି କଣ? କରିଗଲା ହେଲା ଆମ କଥା। ତୋତେ ଡାକିବା ବାହାଘର ପ୍ରଶ୍ନ ଚୁପ୍ କରି ଆସିଲା। ଆସିଲା ବେଳେ ମୁଁ କହୁନଥିଲି ସବୁ କାଚା ଆମ ସୁବରି ସୁବରି। ଆଉ ଭିଡ଼ ପକେଇକି ପାଟି ମିଠା କରିବା ପାଇଁ ମିଠା ବରାଦ ହବ। ବରାଦ କଣ ହବ କି ହଉ? ଖାସ୍ ସେଇ ପେପର ସାତ ଆମର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଦେଲି। ମୁଁ ନେଇକି ଆସିଥିଲୁ। ରୋଷେଇ କର। ମୁଁ ଆଗ ମୋ କଥା କହିସାରେ ତାପରେ ଯଦି ମିଠାର ଆବଶ୍ୟକ ହେଲା ତୁ ଯାଇ ଆଣିବୁ। ଆରେ କଣ ତୋର ମତ? ଇଏ ବାହାଘର